ଆଇଲ ରେ ବାବା, ରେଡି ହେଇଯା ବେଟା ଆକ୍ଟିଂ କରିବା ପାଇଁ। ଶୁଣା, ତମେ ଏଠି? ତମେ ଏଠି? ତମ ଗାଡି? ନାଇଁ ମାନେ ଗାଡି ରିପେୟାର କରୁଥିଲି, ଏଠି ପାଖରେ କୋଉଠି ଗ୍ୟାରେଜ ବି ନାହିଁ ନା। ଗାଡି ମୋ କଥା ହିଁ ଶୁଣୁନି, ମୁଁ ଲିଫ୍ଟ ନେଇ ଚାଲିଯିବି ଏଇନେ। କେମିତି ମଣିଷ କି ଜାଣି ହୃଦୟ ହିଁ ନାହିଁ? ଜଣା ଲୋକ ଅସୁବିଧାରେ ଅଛି, ତାକୁ ହେଲ୍ପ କରିବନି? ଗାଡ଼ିଟା ନେଇ ଚାଲିଯାଉଛି। ଆଉ ଗୋଟେ ଗାଡି ଆଇଲାଣି, ଗୋଟେ ମିନିଟ। ହ୍ୟାଲୋ, ଆନା ଲିଫ୍ଟ, ଆନା ଆନା ଲିଫ୍ଟ, ଆନା ଲିଫ୍ଟ, ଆନା ଆନା ଆନା। ହୃଦୟବାନ ଲୋକଟା ଗାଡି ଅଟକେଇ ଦେଲା ନା, ମୁଁ ଲିଫ୍ଟ ମାଗିକି ଆସୁଛି। ସେ କଥା କଣ କି ମାନେ ମୋ ଗାଡିଟା ଖରାପ ହେଇଯାଇଛି, ତ ଲିଫ୍ଟ ଦରକାର ଥିଲା। କଣ ପୋଲମ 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 ଗାଡି ଅଟକିବାକୁ ତତେ କିଛି ନା, ବେଶୀ ପରମ କରିତୁ, ବେଶୀ ପରମ କରିତୁ। ତୁମକୁ କିଧର ଜାଲେ କା ପୁଛ। ନାନୀ, ସେ ମୋର ଗାଡିଟା ଖରାପ ହେଇଯାଇଛି, ତ ମୁଁ ଆଗକୁ ଟିକେ ଯାଇଥାନ୍ତି, ଟିକେ ଲିଫ୍ଟ ଦେଦେବେ? ଆଜ୍ଞା, ପୁଲମ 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 ପୁଲମ। ହଁ, ସାହାଯ୍ୟ କରିବାକୁ ତତେ ବେଶୀ ଇଚ୍ଛା ହଉଛି ତତେ। ଇନ୍ନୋଭା ମେତ୍ର ପୋଜିସନ ଜାଣତା ହୁଁ, ଇନ୍ନୋ ପୁଲମ। ନାନୀ ମାନେ ଗାଡିଟା ଖରାପ ଅଛି, ଖରାପ ବି ବହୁତ ଅଛି, ସେଥିପାଇଁ କହୁଥିଲି ଟିକେ ଯଦି ଲିଫ୍ଟ। ଅବେ ଶୁଣୁ, ରଜନୀକାନ୍ତ ଲୁଙ୍ଗି ଡାନ୍ସ ଦେଖାଉଛୁ, ଅଳୁଙ୍ଗା ଡାନ୍ସ ଦେଖିଲୁ ତୁ? ଲୁଙ୍ଗି ଉଡେଇ ଉଡେଇ ମାରିବି, ଲୁଙ୍ଗି ଉଡେଇ ଉଡେଇ ମାରିବି। ଗାଳି ଦଉଛି। No problem, you come with me, asa asa mo kare asa। nani nani mane mu tamo sangre gote gaadi re jibi, loko dekhle kon bhabiye koila? are eta bhabi bare kon achi, tame problem re acha, mu tumko help karuchi, asa। acha suno suno, mu jibone kebe ko chhio pila san jaini, mu chaluchi, tam bas jao। please। okay, asa। okay। suno, ତମେ ଟିକେ ପାଖରେ ବସିଯାଇଛ, ମୁଁ ଝିଅ ପିଲା ସାଙ୍ଗରେ କେବେ ଯାଇନି ନା ବାଇକ୍ରେ, ଟିକେ ଘୁଞ୍ଚିକି ବସିଯାଅ, ଟିକେ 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 ଟିକେ। ଥ୍ୟାଙ୍କ ୟୁ, ଏବେ ଯିବା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ନାଇଁ ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ ଭାରି କଷ୍ଟରେ ଅଛି। ଭାଇ, ତୁ କ'ଣ ରଜନୀକାନ୍ତ ଖାଲେଇବା? ଲୁଙ୍ଗି ଡାନ୍ସ ଦେଖାଉଛୁ, ଅଳୁଙ୍ଗା ଡାନ୍ସ ଦେଖିଲୁ ତୁ? ଲୁଙ୍ଗି ଉଡେଇ ଉଡେଇ ମାରିବି, ଲୁଙ୍ଗି ଉଡେଇ ଉଡେଇ ମାରିବି। ମୁଁ ହଁ ଜୋର ଦେଉ, ଜାତ ଆକ୍ଟିଂ ନେଇ କେ ନା ଡ୍ରାଇଭ ମେ ନା ନସି ମେ ଆନା। ପୋବେ ପୋବେ ପୋ ବୋଲୋ ବୋଲୋ ବୋଲୋ। ସର ସର ସର, ପ୍ଲିଜ ସର, ପ୍ଲିଜ ପ୍ଲିଜ ସର, ପ୍ଲିଜ ସର, ଟିକେ ସାହାଯ୍ୟ କରନ୍ତୁ ସର, ସର ମୋ କଥା ଟିକେ ଶୁଣୁ ସର, ସର ଏ ଲୋକ ବି ସେୟା ବାହାରିଲା, ଲିଫ୍ଟ ଦେଲାନି ପଳେଇଲା। ମୁଁ ଜୀବନ କେବେ କୋଉ ଝିଅ ପିଲା ସାଙ୍ଗେ ଯାଇନି, ମୁଁ ଚଲଉଛି, ତମେ ବସ ଯାଅ। ଶୁଣ, ତମେ ଟିକେ ପାଖରେ ବସିଯାଇଛ, ମୁଁ ଝିଅ ପିଲା ସାଙ୍ଗରେ କେବେ ଯାଇନି ନା ବାଇକ୍ରେ, ଟିକେ ଘୁଞ୍ଚିକି ବସିଯାଅ, ଟିକେ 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 ଟିକେ। ଥ୍ୟାଙ୍କ ୟୁ, ଏବେ ଯିବା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।